ରାୟଗଡ଼ା ରେଲୱେ ଷ୍ଟେସନରୁ 6 ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଉଦ୍ଧାର ହୋଇଥିବା ଶିଶୁ ଶ୍ରମିକମାନେ କାଶୀପୁର ଓ ରାୟଗଡ଼ା ସଦର ବ୍ଲକର ବୋଲି ଜଣାପଡ଼ିଛି। ସମସ୍ତଙ୍କ ବୟସ 12ରୁ 14 ବର୍ଷ ମଧ୍ୟରେ ହେବ। ଆଜି ଅପରାହ୍ନରେ ଷ୍ଟେସନ ପରିସରରେ ଯାଞ୍ଚ ବେଳେ ଜଣେ ଶିଶୁ ଶ୍ରମିକକୁ ଚାଇଲ୍ଡ ଲାଇନ୍ ଅଟକ ରଖି ପଚରା ଉଚରା କରିଥିଲା। ତେବେ ପଚରା ଉଚରା ବେଳେ ସନ୍ତୋଷ ନିଣିଆକାନାଗ ନାବାଳକ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି କାରଖାନାରେ କାମ କରିବାକୁ ଯାଉଥିବା ସୂଚନା ଦେଇଥିଲା। ତେବେ ଶିଶୁମାନଙ୍କୁ କାମରେ ନିୟୋଜିତ କରିଥିବା 2 ଜଣ କଣ୍ଟ୍ରାକ୍ଟରଙ୍କୁ ଚାଇଲ୍ଡ ଲାଇନ୍ GRP ପୋଲିସ ସହାୟତାରେ ଅଟକ ରଖିଛି। ତେବେ ଶିଶୁମାନଙ୍କୁ କାଉନ୍ସେଲିଂ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ କୁହାଯାଇଛି। ଘଟଣାଟା ହେଲା, ଆମେ ଆଉଟରିଚ୍ ପାଇଁ ଆସିଥିଲୁ। ଏଠି ଷ୍ଟେସନ ଆଉଟରିଚ୍ କଲାବେଳକୁ 2ଟା ପିଲା ଯାଉଥିଲେ ବାହାରକୁ ଚିଙ୍ଗୁଡ଼ି କାମ କରିବା ପାଇଁ, ସେଠୁ ଜଣେ ଉଦ୍ଧାର ହେଲା, ଆଉ 5-6 ଜଣ ଆମର ଏଠି ଚାଇଲ୍ଡ ଲେବର ପିଲା ଆମର ରେଲୱେ କାମ କରୁଛନ୍ତି ଷ୍ଟେସନ ଭିତରେ ନ୍ୟୁ କନଷ୍ଟ୍ରକ୍ସନରେ। ସେଠୁ ଆମକୁ ସେଠାରେ ଆଉଟରିଚ୍ରେ ସେମାନେ ଧରା ପଡ଼ିଲେ, ସେମାନଙ୍କୁ ରେସ୍କ୍ୟୁ କରିକି GRP ପାଖରେ ଆଣିଲେ। ଡକ୍ଟର ମଧ୍ୟ ଧରା ପଡ଼ିଲା ରାଜୁ ବୋଲି, କାର୍ଯ୍ୟାନୁଷ୍ଠାନ ତାଙ୍କୁ DLOକୁ ହ୍ୟାଣ୍ଡଓଭର କରାହେବ। GRPରୁ ଡିଲେଟର ହେଇକରି ଚାଇଲ୍ଡ ଲାଇନ୍କୁ ନିଆଯାଉ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, 1 ପଟିନ୍ TV।